ओम नमो भगवते वासुदेवाय, ओम नमो भगवते गुरुदेवाय, ओम नमो भगवते शिशुअनंताय। कृष्णाय वासुदेवाय देवकी नंदनाय च नंदगोपकुमाराय गोविंदाय नमो नमः। वसुदेव सुतं देव कंसचाणूरमर्दनम देवकी परमानंदम कृष्णं वंदे जगद्गुरु। श्री कृष्ण गोविंद हरे मुरारे, हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण वासुदेव। श्री कृष्ण गोविंद हरे मुरारे, हे नाथ नारायण वासुदेव। हरे मुरारे मधुकैट भारे गोविंद गोपाल मुकुंद सुरे। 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 जगेश नारायण कृष्ण विष्णु धीराश्रय मां जगदीश रक्ष। जगेश नारायण कृष्ण विष्णु निराश्रय मां जगदीश रक्ष। जगेश नारायण कृष्ण विष्णु निराश्रय मां जगदीश रक्ष। जगेश नारायण कृष्ण विष्णु निराश्रय मां जगदीश रक्ष। जगेश नारायण कृष्ण विष्णु ये होचंति निराश्रयर आश्रयदाता। प्रभु माने भगवान श्रीकृष्ण हुंतु कि प्रभु रामचंद्र हुंतु, प्रभु नृसिंह हुंतु, जेते बेले भी से धरावतारण करिछंति एवं करि पुणी कराउछंति तांकर लीला को, गोटे कथा को आमे लक्ष्य करिबा जे जितेबेले आम जीवन रे किछि विपद आसे, ए सब विपद होछि गोटे नियतिर इच्छा, आम कर्मर फल। आमे भाबिनो जे भगवान एसबु कले, कारण भगवान होचुनी गुंडा जे तू काहेकि टंका देलुनि तो पई दंड अछि, ये कोन एया एमिति करिछु पाने पाइबु। ठाकुर सेभली नुहंती, ठाकुर एते निर्दय नुहंती जे आमुकु छोट छोट कथार आमुकु दंड देदेबे, से कथा नुह। आमे दंड आमे निजे निज पाई पाई थाउ, सी दंड दियंती नाही, सी आमको सुधार बाटु को आनंती सुधारंती। जो कथा गत अध्याय रे श्रवण करूथिले गुरुंक आश्रम रे रही गुरुंकर ना राम नाम, गुरु राम नाम रे प्रीति थिले, राम नाम जप करूथिले, एकादशी व्रत थिला, पिलाटी माने हुंडा शिष्यटी एवं निष्कपट हृदय थिबा से शिष्यटी, से कोन करछि ना से एकादशी रे उपवास रही परिबो नै, तेणु करी गुरुदेव मना करना तू खाना बोली कह तू खाइबु, किंतु निजे हांडी नहीं जा, निजे पनीपरिया नहीं जा, बाहर रोसे करू गोरु चरुबु आराम से तु रोसे कर खाइबु, खाइबा पूर्व भगवान को देक खाइबु, भगवान को खुआई खाइबु।
ଏଠି ଏ ଆମ ପାଇଁ ଆବଶ୍ୟକତା କ'ଣ ଅଛି ନା ଆମ ପ୍ରତିଟି ଜୀବନରେ ଆମେ ଯେତେବେଳେ ଖାଉଛେ ଆମେ ତାଙ୍କୁ ସମର୍ପଣ କରି ଖାଇବା। ଆଉ ଥରେ ଥରେ ଆମେ ତାଙ୍କୁ କ୍ଷମା ମାଗିବା। ଇଏ ଜୀବନ ହେଉଛି ଅଢ଼େଇ ଦିନର ଏ ଜୀବନ, ଯାହାଙ୍କ ପାଇଁ ଏ ଜୀବନ ଆମେ ପାଇଛେ, ଯେଉଁଥିପାଇଁ ଏ ଜୀବନ ପାଇଛେ ସେ ଜୀବନକୁ ସାର୍ଥକ କରିବାର ଅଛି। ଜୀବନ ସାର୍ଥକ ହେବ କିପରି ନା ତୁମ୍ଭ ନାମାମୃତ ଉଚ୍ଚାରୁଏ ମୁଖ ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ ତୁମ୍ଭ ନାମାମୃତ ଉଚ୍ଚାରୁଏ ମୁଖ ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ପ୍ରଭୁ ତୁମରି ନାମକୁ ଗାଇ ଗାଇ ଏ ଜୀବନରେ ଯେତେ ଦୁଃଖ ଅଛି ଏ ଦୁଃଖ ସବୁ ଦୂର ହେଇଯାଉ। କାହିଁକି ନା ଆପଣଙ୍କର ନାମ ହେଉଛି ଏ ଶରୀର ପାଇଁ ମହୌଷଧି ସଦୃଶ। ମହୌଷଧି ଯେଭଳି ଭାବରେ ପ୍ରତିଟି ରୋଗ ପାଇଁ ମହୌଷଧି ଯେମିତି ତା'ର ନିବାରଣର କାରଣ ହେଇଥାଏ, ସେହିଭଳି ଭାବରେ ତୁମର ନାମାମୃତ ଏ ଶରୀର ପାଇଁ, ଏଇ ଯେଉଁ ପଞ୍ଚଭୂତରେ ତୈରି ହେଇଥିବା ଏ ଶରୀର ପାଇଁ ଆପଣଙ୍କର ନାମାମୃତ ହେଉଛି କ'ଣ ନା ମହୌଷଧି ସହିତ ସମାନ। ଏଇ ଅଳ୍ପ ବୟସର ଜଣେ ଅଳସୁଆ ଶିଷ୍ୟ ହେଇଥିଲେ ମଧ୍ୟ ତାଙ୍କ ମନ ଭିତରେ ଆଜି ବିବେକ ଜାଗ୍ରତ ହେଇଛି। ସେ ରୋଷେଇ କରିସାରିକି ଭଗବାନଙ୍କୁ ଡାକୁଛନ୍ତି ଏବଂ ମନେ ମନେ ଭାବୁଛନ୍ତି ବୋଧହୁଏ ପ୍ରଭୁ ଆସିକି ନିଜେ ଖାଆନ୍ତି, କିନ୍ତୁ ବୋଧହୁଏ ମୋ ଭଳି ଜଣେ ଅଧମ ପାପୀ ଠାରୁ ଆସି ଖାଉନାହାନ୍ତି, ତାହେଲେ ମୁଁ କିଭଳି ଖାଇବି, ମୋତେ ବହୁତ ଜୋରେ ଭୋକ ଲାଗୁଛି। ଏମିତି ଭାବରେ ବହୁତ ସମୟ ଅପେକ୍ଷା କଲେ। ବହୁତ ସମୟ ଅପେକ୍ଷା କରିବା ପରେ ଦେଖିଲେ ଭକ୍ତର ବ୍ୟାକୁଳତାକୁ ଭଗବାନ ସହିପାରନ୍ତି ନାହିଁ। ଯଦି ଆମ ହୃଦୟରେ ନିଷ୍କପଟ ଭାବନା ଅଛି ତେବେ ଭଗବାନ ନିଶ୍ଚିତ ଭାବରେ ସହିପାରିବେ ନାହିଁ। ପ୍ରିୟ ସଜ୍ଜନ, ଆପଣ ବି ଥରେ ନିଷ୍କପଟ ଭାବନାରେ ନିର୍ମଳ ହୃଦୟରେ ଆନନ୍ଦ ମନରେ ଆପଣ ତାଙ୍କୁ ଭଜନ କରନ୍ତୁ, ଆପଣ ଭାଗବତ ପଢ଼ନ୍ତୁ କିମ୍ବା ତାଙ୍କ ନାମ କୀର୍ତ୍ତନ କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ତାଙ୍କୁ ଉପଲବ୍ଧି କରିବେ। ଇଏ କଥା ନୁହଁ ଯେ ଜଣେ ମୁଁ ଜଣେ ବକ୍ତାଟିଏ ପୁଳାଏ ଶିଖିଛି ଆପଣଙ୍କୁ କହିଦେଉଛି, ଆପଣମାନେ ଶୁଣିଦେବେ କହିବେ ଆହା ଗୋପାଳ ଭାଇ କି କଥା କହିଲେ। ସେଇଥିପାଇଁ ଇଏ ଗୋପାଳ ଆପଣମାନଙ୍କୁ କହୁନି, ଉପଲବ୍ଧି ଜୀବନରେ ଆମେ ସଂସାରରେ ଆସିଛେ ମାନେ ଆମକୁ ଯିବା ପାଇଁ ପଡ଼ିବ, କିନ୍ତୁ ଯିବା ପୂର୍ବରୁ କ'ଣ ଆମେ ଉପଲବ୍ଧି କରିଛେ, କ'ଣ ଆମ ଜୀବନରେ ଅନୁଭୂତି ଆଣିଛେ ଅନୁଭବ ଆଣିଛେ, ସେଥିପାଇଁ ଉଦ୍ଧବ କହିଛନ୍ତି ଭଗବାନ କୃଷ୍ଣଙ୍କ ଆଗରେ। କୃଷ୍ଣ ମଧ୍ୟ ଉଦ୍ଧବ କହିଛନ୍ତି, ରେ ଉଦ୍ଧବ ତୁ ଜାଣିଥା ଜୀବର ଗତି ଅନୁଭବ ଉଦ୍ଧବେ କହି ରେ ମାଧବ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୀବର ଗତି ହେଉଛି କ'ଣ ନା ଅନୁଭବ। ଯଦି ଜୀବନରେ ତୁମେ ଅନୁଭବ କରିଛ କି, ଅନୁଭୂତି ସୃଷ୍ଟି କରିଛ କି, ଦେଖିବେ ଆମେ ଅନୁଭୂତି ଅନେକ ଅଛନ୍ତି, ଦେଖିବେ ଅନୁଭୂତିର କଥା କୁହନ୍ତି। କାହିଁକି ନା ଆମ ଜୀବନରେ ଅନୁଭୂତି କିଛି କରିବା ଦରକାର। ଯଦି ଆମ ଜୀବନରେ ସତ କଥା କହୁଛି, ଯଦି ଆମ ଜୀବନରେ ଅନୁଭୂତି ନାହିଁ ତେବେ ଆମ ଜୀବନ ମଧ୍ୟ ନିଷ୍ଫଳ। ଆପଣ ଭାବିଦେବେ ଯେ ମୁଁ 5000 ଶ୍ଳୋକ ଶିଖି ଦେଇଛି, ସବୁ ଶାସ୍ତ୍ରକୁ ପଠନ କରିଦେବି, ସବୁ ଶାସ୍ତ୍ର ପଠନ କଲେ କ'ଣ ହେବ? ତମେ ସବୁ ଶାସ୍ତ୍ର ପଠନ କରିଛ, ତମେ ସବୁ ଶାସ୍ତ୍ର ପଠନ କରିଛ, ସେ ଶାସ୍ତ୍ର ତୁମ ପାଖରେ ନା ଆଗା ପାଖରେ? ଖାଲି ସବୁ ଶାସ୍ତ୍ର ପଠନ କରିଦେଲ ବୋଲି ଶାସ୍ତ୍ରକୁ ଉପଲବ୍ଧି କରିବା ପାଇଁ ପଡ଼ିବ। ମୋ ଜୀବନଚର୍ଯ୍ୟାରେ ମୁଁ କ'ଣ ଉପଲବ୍ଧି କଲି, ସେଇଟା ହେଉଛି ଗୋଟିଏ ବଡ଼ କଥା। ତେଣୁକରି ଆଜି କ'ଣ କହୁଛନ୍ତି, ସିଏ ଶିଷ୍ୟ ଜଣକ ସେ ହୁଣ୍ଡା ହେଇଥାଉ
କିମ୍ବା ସେ ସରଳ ହେଇଥାଉ, ସେ ପ୍ରଭୁଙ୍କୁ ଯେତେ ଲାଗିଲା ପ୍ରଭୁ ଭକ୍ତର ବ୍ୟାକୁଳତାକୁ ସହିପାରିଲେ ନାହିଁ, ନିଜେ ଆସିକି ପହଞ୍ଚିଗଲେ। ଏବଂ ଯେତେବେଳେ ଗୋଟେ ସାଧାରଣ ବେଶରେ ଜଙ୍ଗଲୀ ବେଶରେ ଆସି ପହଞ୍ଚିଗଲେ କହିଲେ କି କଥା, ପ୍ରଭୁ ରାମଚନ୍ଦ୍ର ପରା ହାତ କାନ୍ଧରେ ଧନୁ ଧରିଥାନ୍ତି। କହିଲା ଠିକ କଥା, କାନ୍ଧରେ ଧନୁ ଧରିଛନ୍ତି, ସାଙ୍ଗରେ ମଧ୍ୟ ମା ସୀତା ଅଛନ୍ତି। ଦେଖିକି ଏ ଭକ୍ତ ଜଣକ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବଡ଼ କଥା ହେଲା, ମୁଁ ତ ଜଣଙ୍କ ପାଇଁ ରୋଷେଇ କରିଥିଲି, ଇଏ କେମିତି ଖାଇବେ। ହଉ ହଉ ଠିକ୍ ଅଛି, ସେଦିନ କ'ଣ ହେଲା ନିଜେ ଆଉ ଖାଇପାରିଲେନି, ଦୁଇ ଜଣ ପାଇଁ ଯାହା ହଉ ଚଳିଯାଇଥାନ୍ତା, କିନ୍ତୁ ମା ସୀତା ଏବଂ ରାମଙ୍କୁ ଖାଇବା ପାଇଁ ଦେଲେ, ଖାଇଦେଲେ। ସେଦିନ ଇଏ ଗାଈ ଚରିକି ଯାଇଥିବା ଏ ଶିଷ୍ୟ ଜଣକ ଆଶ୍ରମକୁ ଫେରିଲେ ଭଗବାନ ଠାରୁ ବିଦାୟ ନେଇକି। ଗୁରୁଦେବ ପଚାରିଲେ ଆଉ ରୋଷେଇବାସ କେମିତି ହେଇଥିଲା, ଖାଇଲ ତ ଭଲସେ? କହିଲେ ମୁଁ କେମିତି ଖାଇବି ଆପଣ କହୁନାହାନ୍ତି, ମୋତେ ତ ଆପଣ ଜଣଙ୍କ ପାଇଁ ଖାଦ୍ୟ ପଦାର୍ଥ ଦେଇଥିଲେ, ଆଉ ଆପଣ କହିଥିଲେ ଖାଇବା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରି ଡାକିକି ଖାଇବେ। ମୁଁ ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କଲି, ଭଗବାନ ଆସିଲେ, ଭଗବାନ ଭଲ ଏକୁଟି ଆସିଥାନ୍ତେ, ସାଙ୍ଗରେ ତାଙ୍କ ପତ୍ନୀଙ୍କୁ ଧରିକି ଆସିଥିଲେ ମା ସୀତାଙ୍କୁ। ତେଣୁକରି ଆଉ ସିଏ ସବୁ ଖାଇଦେଲେ, ଅତିଥି ଆସିଛନ୍ତି, ମୁଁ ଅତିଥି କ'ଣ କରି ମନା କରିଦେଲି, ମୁଁ ଆଉ ଖାଇପାରିଲିନି, ଉପବାସ ହେଇଗଲା। ଦେଖନ୍ତୁ ସେଇଦିନ ତାଙ୍କର ଉପବାସ ହେଇଗଲା, ଏକାଦଶୀ ହେଇଗଲା। କିନ୍ତୁ ମୋ ଗୁରୁଦେବ କହୁଛନ୍ତି, ବିଶ୍ୱପ୍ରେମୀ ବଳିଆ କହୁଛନ୍ତି ଯେ ଏହା ବାସ୍ତବ ସତ୍ୟ କଥା, ଏଇ ସମାଜରେ ବର୍ତ୍ତମାନ ପାଣି ପବନର ପରିବର୍ତ୍ତନ ଘଟିଛି, ତେଣୁକରି ଆପଣ ଉପବାସ କରନ୍ତୁ, ଉପାସନା କରନ୍ତୁ, ମାନେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, କିନ୍ତୁ ଆପଣ ପ୍ରସାଦ ବଳରେ ରୁଟି ଖାଆନ୍ତୁ, ପ୍ରସାଦ ବଦଳରେ ରୁଟି ଖାଇବେ, ଆମିଷ ଖାଇବେ ନାହିଁ, ପିଆଶୁଣ ଖାଇବେ ନାହିଁ, କିନ୍ତୁ ସେଦିନ ଏକାଦଶୀ ବ୍ରତ କରନ୍ତୁ, ଏକାଦଶୀ ବ୍ରତ କରନ୍ତୁ, ରୁଟି ଟିକେ ସନ୍ତୁଳା କରିଦେବେ, ଆରାମସେ ଖାଇବେ, ନହେଲେ କ୍ଷୀର ପକାଇ ଖାଇବେ, କିନ୍ତୁ ଖାଇବେ, ଖାଲି ପେଟରେ ରହିଲେ ଗ୍ୟାସ୍ ହେବ, ଏଇଟା ହଉ ସତ କଥା। ତେଣୁ ପ୍ରିୟ ସଜ୍ଜନ, ଏଇ କଥା ଥିଲେ ଗୁରୁଙ୍କ ପାଖରେ କହିଲେ, ପୁଣି ଆଉ ଗୋଟେ ଏକାଦଶୀ ହେଲା, ଏକାଦଶୀ ହେଲା, ଇଏ ଭାବିଲେ ଗୁରୁଦେବ, ଇଏ କହିଲେ ଇଏ କ'ଣ ସତ କହୁଛି ନା ମିଛ କହୁଛି, ଜାଣିବା ପାଇଁ ଗୁରୁଦେବଙ୍କର ମଧ୍ୟ ଇଚ୍ଛା ହେଲା। ଦେଖିବା ଏ କ'ଣ କରୁଛି, ନା ନା ଗୁରୁଦେବ ଆଜି ଏକାଦଶୀରେ ନା ମୁଁ ଚାରି ପାଞ୍ଚ ଜଣଙ୍କ ପାଇଁ ନେଇକି ଯିବି, ନଚେତ ସିଏ ମୁଁ ଖାଇପାରୁନି, ତାଙ୍କ ଦେବାରେ କଟିଯାଉଛି। ଗୁରୁଦେବ ଭାବିଲେ ଇଏ ପିଲାଟା, ସମସ୍ତେ କୁହନ୍ତି ଯେ ଇଏ ହେଉଛି ଗୋଟେ ଅଳସୁଆ, ଇଏ ସରଳ, କିନ୍ତୁ ଇଏ ମିଛ କେଉଁ ସତକୁ ଜାଣିବି କେମିତି। ଗୁରୁ କ'ଣ କଲେ ନା ତାଙ୍କ ସବୁ ତାଙ୍କୁ ଦିଆଗଲା, କିନ୍ତୁ ପଛେ ପଛେ ଗୁରୁ ଯାଉଥାନ୍ତି, ଗୁରୁ ଯେତେବେଳେ ଯାଉଥାନ୍ତି ଶିଷ୍ୟ ଜଣ ଚାଲୁଥାନ୍ତି, ଚାଲି ଚାଲିକି ଯାଇକି ପହଞ୍ଚିଗଲେ। କ'ଣ ଭବାନୀ ଶଙ୍କର ବନ୍ଦୀ ଶ୍ରଦ୍ଧା ବିଶ୍ୱାସ ରୂପୀ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପୀ, ଯେଉଁଠି ଶ୍ରଦ୍ଧା ବିଶ୍ୱାସ ନାହିଁ ନା ସେଠି କିଛି ନାହିଁ। ଆମକୁ ପ୍ରଥମେ ଆଗେ ଶ୍ରଦ୍ଧା ବିଶ୍ୱାସ ରଖିବାର ଅଛି। ଯଦି ଆମ ଭିତରେ ଶ୍ରଦ୍ଧା ନାହିଁ କିମ୍ବା ବିଶ୍ୱାସ ନାହିଁ, ତେବେ କିଛି ନାହିଁ। ପ୍ରଥମେ ଆମକୁ ଆଗ ଶ୍ରଦ୍ଧା ରଖିବାକୁ ପଡ଼ିବ। ହେ ସଜ୍ଜନ, ଶ୍ରଦ୍ଧା ରଖିଲେ, ବିଶ୍ୱାସ ରଖିଲେ ଶିଷ୍ୟ ଆଜି ଭଗବାନଙ୍କର ଉପଲବ୍ଧି କରୁଛନ୍ତି, ତାଙ୍କ ପଛ ପଛେ ଗୁରୁ ଯାଇଛନ୍ତି। ଦେଖନ୍ତୁ ଏଇ ଶ୍ରଦ୍ଧା ବିଶ୍ୱାସକୁ ଆପଣମାନଙ୍କ ଭିତରେ ଏକ ଦୃଢ଼ ଶ୍ରଦ୍ଧା ବିଶ୍ୱାସ ରଖିବା ପାଇଁ ଏସବୁ କଥା କହୁଛି, କାହିଁକିନା ଏ ଶ୍ରଦ୍ଧା ବିଶ୍ୱାସ ଦ୍ୱାରା ହିଁ ପ୍ରହ୍ଲାଦ ଭଗବାନଙ୍କୁ ପାଇଥିଲେ। ଯଦି ଶ୍ରଦ୍ଧା ନଥାନ୍ତା ସେ ପ୍ରଭୁଙ୍କର ନାମ ନେଉନଥାନ୍ତି, କିଏ ଅଯଥାର ଇଏ ବାପା ଟେନସନ୍ ଦେଉଛି, ହଜ ବାର ବାର ଟେନସନ୍ ଦେଉଛି, କୁହନ୍ତି ହର କହ, ହରି ନ କହିକି ସେ ତ ହର କହିଦେଇଥାନ୍ତେ, ତାପରେ କାହିଁକି ସେ ଶବ୍ଦ ଛାଡ଼ୁନାହାନ୍ତି ନା। ତାଙ୍କର ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସ ରହିଛି, ଦୃଢ଼ ବିଶ୍ୱାସ ରହିଛି, ସେ ଦୃଢ଼ ବିଶ୍ୱାସ ଛାଡ଼ି ପାରୁନାହାନ୍ତି। ତେଣୁ ପ୍ରିୟ ସଜ୍ଜ, ଅତି ଆନନ୍ଦରେ, ଅତି ଭାବରେ, ଅତି ପ୍ରେମରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଭଗବାନଙ୍କ ପ୍ରତି ଯେଉଁ ଦୃଢ଼ ବିଶ୍ୱାସ ରହିଛି, ସେ ଦୃଢ଼ ବିଶ୍ୱାସକୁ
ସେ ନିଜ ହୃଦୟ ଆରବିନ୍ଦରେ ଧାରଣ କରିଛନ୍ତି। ଶିଷ୍ୟ ଜଣକ ଚାରିଆଡ଼କୁ ଚାହୁଁଛନ୍ତି, ବିଚାର କରୁଛନ୍ତି ଯେ ଦେଖ ମୋର ଭାଗ୍ୟଟି କିଭଳି, ମୋ ପ୍ରଭୁ ଆଜି ମଧ୍ୟ ପୁଣି ଆସିବେ, କିନ୍ତୁ ଆସିଲା ବେଳେ ଏକୁଟିଆ ଭଲ ଆସନ୍ତେ। ରୋଷେଇବାସ ସରିଲା, ଗୁରୁ ଗଛ କୋଡ଼ରେ ଅପେକ୍ଷା କରିଛନ୍ତି। ରୋଷେଇବାସ ସରିବା ପରେ ଅନେଇଛନ୍ତି, କେତେବେଳେ ଆସିବେ, ଡାକୁଛନ୍ତି ପ୍ରଭୁଙ୍କୁ ଡାକୁଛନ୍ତି। ପ୍ରଭୁ ଏଥର ରାମ ଲକ୍ଷ୍ମଣ ସୀତା ଏଭଳିକି ଆହୁରି କିଛି ଭକ୍ତମାନେ ଆସିଛନ୍ତି, କିନ୍ତୁ ତାଙ୍କ ପାଖରେ ଥିବା ଲୁଚେଇ ହେଉଛି ଛପି ଛପି ଦେଖୁଥିବା ଗୁରୁଦେବ କିନ୍ତୁ ଦେଖିପାରୁନଥାନ୍ତି। ସେ ସରଳ ନିଷ୍ପାପ ନିଷ୍କପଟ ପିଲାଟି କେବଳ ଦେଖୁଥାଏ ଏବଂ କହୁଥାଏ ଯେ ଆପଣ ଏକା ଦୁଇ ଜଣ ଆସିଥିଲେ, ପୁଣି ତିନି ଜଣ ଆସିକି ଆଉ ଅନେକଙ୍କୁ ଆଣିଛନ୍ତି, ମୁଁ ଏତେ ଜଣ ଖାଇବାକୁ କିଭଳି ଦେବି। ତେଣୁକରି ଆହୁରି କିଛି ପରିବା ରହିଥିଲା, ମୁଁ ଜାଣିଛି ଆପଣମାନେ ଅଧିକ ଆସିବେ, ତେଣୁ ଆପଣମାନେ ରୋଷେଇ କରନ୍ତୁ, ମୁଁ ରୋଷେଇ କରିବି ନାହିଁ। ମା ସୀତା ପରିବା କାଟିଲେ, ପ୍ରଭୁ ରାମଚନ୍ଦ୍ର ରୋଷେଇ କଲେ। ଏ କଥା ଆମେ କହିଲା ବେଳେ ମଧ୍ୟ ଆପଣମାନେ ମଧ୍ୟ ଭାବୁଥିବେ ଏ କଥା କ'ଣ ସତ, ଯଦି ଏ କଥା ଆମେ ଅନ୍ୟକୁ ଦେଖେଇପାରିବା ନାହିଁ ସତ, କିନ୍ତୁ ଏ କଥା ଗୋଟେ ଭକ୍ତ ପାଇଁ ସତ୍ୟ। କାହିଁକିନା ଭାଗବତରେ କହୁଛନ୍ତି କ'ଣ ନା, ମୋର ଭକ୍ତ ମୋର ମିତ୍ର ସେ କରେ ଜଗତ ପବିତ୍ର, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, କୃଷ୍ଣ ଚରଣେ ଭକ୍ତି ହେବା ମୂଳ କାରଣ ସାଧୁ ସେବା, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ଇଏ ଯେଉଁ ଭକ୍ତି ତାଙ୍କ ଭିତରେ ସୃଷ୍ଟି ହେଇଛି, ଏ ଭକ୍ତି କାହିଁକି ସୃଷ୍ଟି ହେଇଛି ନା, ସାଧୁସନ୍ତଙ୍କର ସେ ସେବା କରିଛନ୍ତି, ସରଳ ନିଷ୍କପଟ ପିଲାଟି ସାଧୁସନ୍ତଙ୍କର ସେବା ଯଦି କରିଛି ଏକଥା ହେଇଛି ସତକୁ ସତ। ସବୁ ରୋଷେଇ ମଧ୍ୟ ପୁଣି ଆଉଥରେ ରୋଷେଇ ହେଲା, ପୁଣି ଆଉଥରେ ରୋଷେଇ ସରିଲା, ଗୁରୁ ସେମିତି ଅପେକ୍ଷା କରିଛନ୍ତି। କହିଲେ ଇଏ କାହା ସହିତ କଥା ହେଉଛି, କାହିଁକି ମୋତେ ଦେଖାହଉନି, ଆସି ଶିଶୁକୁ ପଚାରିଲେ ଇଏ କାହା ସହିତ କଥା ହେଉଛି, କହିଲା ପ୍ରଭୁ ରାମଙ୍କ ସହିତ କଥା ହେଉଛି ବା, କହିଲେ ଗୁରୁଦେବ ଆପଣ ବି ଆସିଛନ୍ତି, କହିଲେ ହଁ ବା ମୁଁ ଆସିଲି, ବାସ୍ତବରୁ ସତ କହୁଛୁ ନା ମିଛ କହୁଛୁ, ମୁଁ ସେଇଥିପାଇଁ ଆସିଲି ନା, କହିଲେ ଗୁରୁଦେବ ହଁ ମୁଁ ସତ କହୁଛି, ମୁଁ କାହିଁକି ଆପଣଙ୍କୁ ମିଛ କହିବି, ଏପରା ରାମ ପ୍ରଭୁ ରାମଚନ୍ଦ୍ର ମା ସୀତା ପ୍ରଭୁ ଲକ୍ଷ୍ମଣ ସମସ୍ତେ ଅଛନ୍ତି। ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, ତାଙ୍କୁ କିନ୍ତୁ ଆଖିରେ ଦେଖାଯାଉନାହିଁ। ଭକ୍ତ ଆଜି ପ୍ରଭୁ ରାମଙ୍କ ପାଖରେ ହାତ ଯୋଡ଼ିକି ନିବେଦନ କରୁଛନ୍ତି, କହିଲେ ପ୍ରଭୁ ମୁଁ ଆପଣଙ୍କୁ ଦେଖିପାରୁଛି, ହେଲେ ମୋର ପାଖରେ ଥିବା ମୋ ଗୁରୁଦେବ ଦେଖିପାରୁନାହାନ୍ତି, କେମିତି ଦେଖିବି, ପ୍ରଭୁ ଆପଣଙ୍କୁ ଟିକେ କୁହନ୍ତୁ। ପ୍ରଭୁ ଟିକେ ଆସିଦେଲେ, ଖାଲି ଏଇଥିପାଇଁ ସେମାନେ ଦେଖିପାରୁନାହାନ୍ତି, ଏଇଥିପାଇଁ ସେ ଦେଖିପାରୁନାହାନ୍ତି ଯିଆ, ଏଇଥିପାଇଁ କି ତାଙ୍କ ଭିତରେ ଅହଙ୍କାର ରହିଯାଇଛି। କିଭଳି ଅହଙ୍କାର ନା, ତୁମ ଭଳି ତାଙ୍କର ହୃଦୟ ସେଭଳି ସ୍ୱଚ୍ଛ ହିଁ ନାହିଁ। ସ୍ୱଚ୍ଛ ପୁଣି ଗୁରୁ ମଧ୍ୟ ଶିଷ୍ୟଙ୍କ ସହିତ, ଶିଷ୍ୟ ଗୁରୁଙ୍କ ସହିତ ପ୍ରଭୁଙ୍କୁ ଦର୍ଶନ କଲେ। ଆପଣମାନେ ଭାବିବେ ଯେ ଜଣେ ଏତେ ବଡ଼ ହେଇଯାଇଛନ୍ତି ବୋଧହୁଏ, ତାଙ୍କ ପାଖରେ ଭଗବାନ ଆସି ପହଞ୍ଚିଯିବେ, ଏତେବେଳେ ଧନୀ ଏତେବେଳେ ଜ୍ଞାନୀ, ନା ନା, ଗୁରୁ ଶିଷ୍ୟ ଏକ ଭାବେ ବ୍ରହ୍ମଙ୍କର ଦର୍ଶନ, ଗୁରୁ ଶିଷ୍ୟ ଏକ ଭାବେ ବ୍ରହ୍ମଙ୍କର ଦର୍ଶନ, ଗୁରୁ ଶିଷ୍ୟ ଏକ ଭାବରେ ଏକ ଚିନ୍ତନରେ ସେ ବ୍ରହ୍ମଙ୍କର ଦର୍ଶନ କରୁଛନ୍ତି। ଏଇ କଥାକୁ କହିବାର ଅର୍ଥ ହେଉଛି, ଆମେ ଯେଉଁ ପ୍ରସଙ୍ଗ ପୂର୍ବଥର ଆମେ
ମାନେ ପୂର୍ବ ଅଧ୍ୟାୟରେ ଆଲୋଚନା କରୁଥିଲେ ଯେଉଁ ନିଷ୍କାମ ଭକ୍ତି, ନିଷ୍କାମ ଭକ୍ତି ନିଷ୍କାମନା ଯାହା ଭିତରେ ଜନ୍ମେ ପରମ ଆନନ୍ଦେ ବିହରେ, ଯୋଉ ଭିତରେ ଯାହାଙ୍କ ଭିତରେ ନିଷ୍କାମ ଭକ୍ତି ରହିଛି, ଆଉ ସିଏ ନିଷ୍କାମ ଭକ୍ତି ହିଁ ତୁମକୁ ଭଗବାନଙ୍କର ଅତି ନିବିଡ଼ତର କରିଦେବ। ଧର୍ମ ପ୍ରଯୋଜିତ କୈତବତ୍ର ପରମ ନିର୍ମମ ଶରଣଂ ସତଂ ବେଦ୍ୟଂ ବାସ୍ତବ ମାତ୍ର ବସ୍ତୁ ଶିବଦମ ତାପତ୍ରୟୋନ୍ମୂଳନମ ଶ୍ରୀମଦ ଭାଗବତ। କ'ଣ ନା ଏଇ ଶ୍ରୀମଦ ଭାଗବତ ମହାମୁନି କୃତି କିମ୍ବା ପରେ ଈଶ୍ୱର ସଦ୍ୟ ହୃଦୟ ବରୁଦ୍ୟ ତତ୍ର କୃତି ବି ଶୁଶ୍ରୁଭିସ୍ତ କ୍ଷଣାତ। ଇଏ ଧର୍ମକୁ ଯେଉଁମାନେ ଆଧାର କରିବେ ନା, ଧର୍ମକୁ ଆଧାର କରିବା ବେଳେ ନିଷ୍କାମ ଭକ୍ତିକି ଆଣିବା ପାଇଁ ପଡ଼ିବ। ଏଇ ନିଷ୍କାମ ଭକ୍ତି ପ୍ରହ୍ଲାଦଙ୍କ ଭିତରେ ଥିଲା, ଯେଉଁ ନିଷ୍କାମ ଭକ୍ତି ଦ୍ୱାରା ହିଁ ସେ ପ୍ରଭୁଙ୍କୁ ପ୍ରାପ୍ତ ହୋଇପାରିଛନ୍ତି। କାହିଁକି ନା ସେ ପ୍ରତିକ୍ଷଣରେ ପ୍ରଭୁଙ୍କୁ ହିଁ ଉପଲବ୍ଧି କରୁଥିଲେ, ଯେ ବିଶ୍ୱାସର କଥା କହୁଥିଲେ ଯେ ମୋ ପ୍ରଭୁ ଅଛନ୍ତି, ମର୍ମେ ମର୍ମେ ସମସ୍ତେ ଉପଲବ୍ଧି କରୁଛନ୍ତି, ମାନେ ହିରଣ୍ୟକଶିପୁଙ୍କ ସହିତ ଥିବା ତାଙ୍କର ପ୍ରତିରାକ୍ଷା ସେମାନେ ଉପଲବ୍ଧି କରୁଛନ୍ତି, ନଚେତ ସେ ଭାବୁଛନ୍ତି କାହିଁକି ମାରିପାରୁନାହାନ୍ତି। ଆଉ ଆଇଲା ତୃତୀୟ କଥାଟି ଆସିଲା, ପ୍ରହ୍ଲାଦଙ୍କୁ ପଚାରୁଛନ୍ତି ପ୍ରଭୁ କୋଉଠି ଅଛନ୍ତି କହ। ହିରଣ୍ୟକଶ୍ୟପୁ ତାହେଲେ ଜାଣିପାରିଲେଣି ଏବଂ ଉପଲବ୍ଧି କଲେଣି ଯେ ଭଗବାନ କେହି ଜଣ ଅଛନ୍ତି, ଭଗବାନ କୋଉଠୁ ଅଛନ୍ତି କହ। ଭଗବାନ ଅଛନ୍ତି ଏ କଥା ଜାଣିଛନ୍ତି, କିନ୍ତୁ କୋଉଠି ଅଛନ୍ତି ସେ କଥା ଜାଣିପାରିନାହାନ୍ତି। କିନ୍ତୁ ସେଇ କଥାଟି ଜାଣିଛି କି ନା ତା ପୁତ୍ର ଜାଣିଛି। ବେ ସଜ୍ଜନ କଥାଟାକୁ ଆପଣ ମନ ଦେଇକି ଶୁଣିଯିବେ, ଜଣେ ପଚାରୁଛି ଆଉ ଜଣଙ୍କୁ, ମାନେ ପୁତା ପଚାରୁଛି ପୁତ୍ରଙ୍କୁ ଭଗବାନ କୋଉଠି ଅଛନ୍ତି କହ। ଏହାର ଅର୍ଥ ଭଗବାନଙ୍କର ସତ୍ତାକୁ ବିଶ୍ୱାସ କଲେଣି କିଏ ନା ହିରଣ୍ୟକଶ୍ୟପୁ, କୋଉଠି ଅଛନ୍ତି ଜାଣିପାରିନାହିଁ, ମାନେ ତାଙ୍କର ସାଧନା ସେତେ ବାଟ ପର୍ଯ୍ୟନ୍ତ ତେଣୁ ଯାଇନାହିଁ, କିନ୍ତୁ ପୁତ୍ରର ସାଧନା ସେତେ ବାଟ ପର୍ଯ୍ୟନ୍ତ ଯାଇଛି, ସେ ଜାଣିଛନ୍ତି ଭଗବାନ କୋଉଠି ଅଛନ୍ତି। ପୁତ୍ର ପ୍ରହ୍ଲାଦ କ'ଣ କହିଲେ ନା ଭଗବାନ ଅଛନ୍ତି, ପୁଣି କୋଉଠି ଅଛନ୍ତି ନା ମୋ ଭଗବାନ ସବୁଠି ଅଛନ୍ତି। କହିଲ କ'ଣ ହେଲା ଭଗବାନ ସବୁଠି ଅଛନ୍ତି, କହିଲ ହଁ ଭଗବାନ ସବୁଠି ଅଛନ୍ତି। କହିଲ କ'ଣ ମୋ ଭିତରେ ଅଛନ୍ତି, କହିଲ ହଁ ମୋ ଭିତରେ ଅଛନ୍ତି। କହିଲେ ମୋ ଭିତରେ ଅଛନ୍ତି କହିଲେ ସେ କ'ଣ ନିଜକୁ ହାଣିକି ଦେଖିବି କି, ନିଜକୁ ତ ହାଣିବିନି ନା, ଆଉ କୋଉଠି ଅଛନ୍ତି, ହରି ଗଗନରେ ଅଛନ୍ତି, ହରି ଭୂମିରେ ଅଛନ୍ତି, ବାୟୁରେ ଅଛନ୍ତି, ସବୁଠି ଭଗବାନ ଅଛନ୍ତି। ପ୍ରିୟ ସଜ୍ଜନ ଏଇଟା କ'ଣ ମିଛ କଥା କି? ଆମେ କହୁଛେ ମୁଁ ହେଉଛି ହିନ୍ଦୁ, କିଏ କହୁଛି ମୁଁ ମୁସଲମାନ, କିଏ କହୁଛି ମୁଁ ଖ୍ରୀଷ୍ଟିଆନ, କିଏ କେତେ ପ୍ରକାର କଥା କହୁଛନ୍ତି। କିନ୍ତୁ ପ୍ରିୟ ସଜ୍ଜନ ଆପଣ ଗୋଟେ କଥା ଭଲ ଭାବରେ ଚିନ୍ତନ କରନ୍ତୁ, ହିନ୍ଦୁ କ'ଣ ଅଲଗା ନିଶ୍ୱାସ ନେଉଛି, ମୁସଲିମ ଅଲଗା ନିଶ୍ୱାସ, ସମସ୍ତେ ଅଲଗା ଅଲଗା ନିଶ୍ୱାସ ନେଉଛନ୍ତି, ସମସ୍ତେ ବାୟୁକୁ ଠିକ୍ ଭାବରେ ଗ୍ରହଣ କରୁଛନ୍ତି, ଅଗ୍ନିକୁ ଠିକ୍ ଭାବରେ ଗ୍ରହଣ କରୁଛନ୍ତି, ସୂର୍ଯ୍ୟଙ୍କର କିରଣକୁ ଠିକ୍ ଭାବରେ ଗ୍ରହଣ କରୁଛନ୍ତି। କିନ୍ତୁ ଇଏ ଯେଉଁ ଭିନ୍ନା ଭିନ୍ନର କଥା କହୁଛନ୍ତି, ଇଏ କେବଳ ଗୋଟିଏ ଗୋଟିଏ ଅହଂକାର, ନିଜ ଭିତରେ କିଛି ଜ୍ଞାନ କିଛି ସାମର୍ଥ୍ୟକୁ ଆଧାର କରି ସେ କିଛି ଲୋକଙ୍କୁ ନେଇକି ଅଲଗା କରିଦେଲେ, କିନ୍ତୁ ଏକାଠି କରିପାରିଲେନି, ସାରା ବିଶ୍ୱକୁ ଏକାଠି କରିପାରୁନାହାନ୍ତି, କେବଳ ଗୋଟେ ଅହଙ୍କାର ଭିତରେ ଗୋଟିଏ ଗୋଟେ ପରିସ୍ରମା ଭିତରେ ଏମାନେ ରହିଗଲେ। କିନ୍ତୁ ଯଦି ସମସ୍ତେ ସବୁ ଧର୍ମର କହୁଛନ୍ତି ତାହେଲେ କାହିଁକି ହିଂସା ତାହେଲେ କାହିଁକି କରୁଛନ୍ତି? ତେଣୁ ପ୍ରିୟ ସଜ୍ଜନ ସେଇ ହିଂସାରୁ ମୁକ୍ତି ହେବା ପାଇଁ ହେଲେ ହିଂସାରୁ କେମିତି ମୁକ୍ତି ହେବ ସେଇ କଥା ପ୍ରହ୍ଲାଦ କହିଛନ୍ତି ତାଙ୍କ ପିତା ହିରଣ୍ୟକଶିପୁଙ୍କୁ। ତେଣୁ ପ୍ରିୟ ସଜ୍ଜନ ପ୍ରହ୍ଲାଦ କ'ଣ କହିଲେ, କେମିତି ଭଗବାନଙ୍କୁ ଦେଖେଇଲେ? ଆସନ୍ତାକାଲି ସକାଳେ
ଠିକ ଏହି ସମୟରେ ଶ୍ରବଣ କରିବା। ସେତେବେଳେ ପର୍ଯ୍ୟନ୍ତ ଆମେ ଗାଇ ଉଠିବା ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା ତୁନେ ଗାଇ ମୁଣ୍ଡେ ବୁଳି ଅରୁ ତାରି ବ୍ୟଥା ତୁନେ ଗାଇ ମୁଣ୍ଡେ ବୁଳି ଅରୁ ଥାରେ ବ୍ୟଥା ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା ତୁନେ ଗାଇ ମୁଣ୍ଡେ ବୁଳି ଅରୁ ଥାରେ ବ୍ୟଥା ତୁନେ ଗାଇ ମୁଣ୍ଡେ ବୁଳି ଅରୁ ଥାରେ ବ୍ୟଥା ତୁନେ ଗାଇ ମୁଣ୍ଡେ ବୁଳି ଅରୁ ଥାରେ।